ଉତ୍ସବ ମୁଖର ସମ୍ବଲପୁର ମର୍ତ୍ତ୍ୟରେ ଦେବ ବିବାହ ଚଳଚଞ୍ଚଳ ଶୈବପୀଠ ଶିବ ଓ ଶକ୍ତିଙ୍କ ମିଳନର ମହାର୍ଗ ମହୋତ୍ସବ ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାରେ ଦେବଦେବ ମହାଦେବଙ୍କ ସହ ମାତା ପାର୍ବତୀଙ୍କ ବିବାହ ସମ୍ପନ୍ନ ହୋଇଛି। ରଙ୍ଗୀନ ଆଲୁଅ, ଚିକିମିକି ଲାଇଟ୍, ଡିଜେ, ଦୁଲଦୁଲି ଆଦି ବାଜାରେ ଶହ ଶହ ସଂଖ୍ୟାରେ ଭକ୍ତଙ୍କ ଗହଣରେ ବରଯାତ୍ରୀ ଗଲେ ମହାଦେବ। ବ୍ରହ୍ମ ମୁହୂର୍ତ୍ତରେ ମାତା ପାର୍ବତୀଙ୍କ ହାତ ଧରିଲେ ମହାଦେବ। ସମ୍ବଲପୁର ସହର ଝାଡ଼ୁଆପଡ଼ାର ଲୋକନାଥ ବାବା, ନନ୍ଦପଡ଼ାର ବାଲୁଙ୍ଗେଶ୍ୱର ବାବା, ମୁଦିପଡ଼ାର ଜାଗେଶ୍ୱର ବାବା, ବଡ଼ବଜାର ଶୀତଳେଶ୍ୱର ବାବାଙ୍କ ସହ ଅନ୍ୟ ସମସ୍ତ ପଡ଼ା ଶୀତଳଷଷ୍ଠୀ ଯାତ୍ରାରେ ବିଳମ୍ବିତ ରାତିରେ ବରଯାତ୍ରୀରେ ବାହାରିଥିଲେ। ବରଯାତ୍ରୀରେ ପହଞ୍ଚିବା ପରେ ବର ବିବାହ ବେଦୀରେ ବ୍ରହ୍ମ ମୁହୂର୍ତ୍ତରେ ଶୁଭ ବିବାହର ଶୁଭାରମ୍ଭ ହୋଇଥିଲା। ଆଜି ପ୍ରକୃତି ଆଉ ପୁରୁଷର ମିଳନ କୁହାଯାଏ, କାହିଁକିନା ଦେବଦେବ ମହାଦେବ ଆଉ ଜଗତଜନୀ ପାର୍ବତୀଙ୍କର ବିବାହ ଆମେ ମଣିଷ ମାତ୍ର ଆମେ ସ୍ୱଳ୍ପ ଜ୍ଞାନରେ ଏସବୁ ତାମାନେ ଆରମ୍ଭ କରିଛୁ। ଆଉ ଆମର ସ୍ୱଳ୍ପ ଜ୍ଞାନ କିଞ୍ଚିତ ଜ୍ଞାନରେ ଆମେ ଯେଉଁ ତାମାନେ ଏତେ ବଡ଼ ଆଡ଼ମ୍ବର କରିକିରି ବିବାହ କରୁଛୁ କେବଳ ତାଙ୍କର ତାମାନେ ଇଏ କରିବା ପାଇଁ। ଆଉ ପ୍ରକୃତିରେ ଅବତରଣ ଏବେ ହେଇଥାଏ ଯେ ଆଜି ପଞ୍ଚମୀ, କାଲି ଷଷ୍ଠୀ ତିଥି ହୋଇଥାଏ, ଆଉ ଷଷ୍ଠୀ ତିଥିରୁ ନିଶ୍ଚୟ ଭାବେ ତାମାନେ ବର୍ଷାର ଆଗମନ ହେଇଥାଏ। ବିବାହ କାର୍ଯ୍ୟ ସମ୍ପନ୍ନ ହେଲା, ଏବେ ମହାଆଳତୀ ସରିଲା, ବର୍ତ୍ତମାନ ଆମେ ସେଇ ମୋମେଣ୍ଟ ଯେଉଁ ସମୟକୁ ଅପେକ୍ଷା କରୁଛୁ ଯେତେବେଳେ ମାଆଙ୍କୁ ଆମେ ମନ୍ଦିରକୁ ବିଦାୟ ଦେବୁ, ମାଆଙ୍କୁ ଝିଅ ରୂପରେ ଆଣିଲୁ ଘରକୁ। ବହୁତ ଆମ ସ୍ୱର୍ଗୀୟ ଅନୁଭୂତି ଥିଲା ସେଇଟା, ଏବଂ ଏବେ ବି ବିବାହ କାର୍ଯ୍ୟ ସମ୍ପନ୍ନ ହେଲା ପରେ ଆମେ ମେଲାଣି ଦେଉଛୁ ମାଆଙ୍କୁ। ସେତେବେଳେ ବି ଏଇଟା ଗୋଟେ ଟିକେ ଦୁଃଖଦ ସମୟ ଆମ ପାଇଁ, କିନ୍ତୁ ଯେହେତୁ ଜଗତ ଜନନୀ ମାତା ପାର୍ବତୀ ଆଉ ମହାଦେବଙ୍କର ସମନ୍ଦିର ଯିବାର ସ୍ଥିରୀକୃତ ହେଇଛି, ଆମେ ସେଟା ଅଟକେଇ ପାରିବାର କିଛି ନାହିଁ, ଆମେ ମାଆଙ୍କୁ ବିଦାୟ ଦେବୁ। ଦୁଃଖର କଥା ହେବା ହେଟା, ମା ପାର୍ବତୀଙ୍କୁ ଯେତେବେଳେ ମୁଁ ଝିଅ ରୂପରେ ଆଣିଲି ସେତେବେଳେ ମୋର ଆଖିରୁ ଖୁସିରେ ଲୁହ ବାହାରି ପଡ଼ିଥିଲା, ବାକି ଯେତେବେଳେ ବିଦାୟ ଦେମି ସେତେବେଳେ ବହୁତ ଦୁଃଖରେ ବହୁତ ଦୁଃଖ ଲାଗ୍ବା, ଆଉ ସେତେବେଳେ ବି ମୋ ଆଖିରେ ଲୁହ ବାହାରବା। ମାଆଙ୍କ ସାଙ୍ଗେ ଗୋଟେ ଇମୋସନାଲ ଆଟାଚମେଣ୍ଟ ହେଇଗଲାନ। ବାକି ଜଗତ ଜନନୀ ମା ତ ସମସ୍ତଙ୍କର ଆନା, ଆମେ ତାଙ୍କୁ ରଖି ନାଇପାରୁ, ସେଟା ସର୍ବସାଧାରଣ ଦର୍ଶନ ନିମନ୍ତେ ଜାଗେଶ୍ୱର ବାବା ଏବଂ ମାତା ପାର୍ବତୀ ମନ୍ଦିରକୁ ଯିବେ। ଦେବଦମ୍ପତିଙ୍କ ଶୁଭ ବିବାହ ସମ୍ପୂର୍ଣ୍ଣ ଭାବେ ଲୋକାଚାର ରୀତିନୀତି ଭାବେ ସମାପନ ହୋଇଛି। ବ୍ରହ୍ମ ମୁହୂର୍ତ୍ତରେ ଶିବ ବିବାହ ସମ୍ପନ୍ନ ହେବା ପରେ ଦେବଦମ୍ପତି ସୁସଜ୍ଜିତ ହୋଇ ବାହାବେଦୀରେ ଦର୍ଶନ ଦେଇଛନ୍ତି। ବରବେଦୀରେ ଦେବଦମ୍ପତିଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଜମୁଛି। ସନ୍ଧ୍ୟାରେ ମାତା ପାର୍ବତୀ ବାପା ଘରୁ ବିଦାୟ ନେବେ। ମାତା ପାର୍ବତୀଙ୍କୁ ଝିଅ ରୂପେ ପାଇ ବାପା ଯେତିକି ଖୁସି ଥିଲେ, ଆଜି ମାତା ପାର୍ବତୀଙ୍କ ବିଦାୟ ନଥିବାରୁ ଆହୁରି ଦୁଃଖ ଲାଗୁଥିବା କହିଛନ୍ତି। ବମ୍ବରାଡ ବାଲୁଙ୍କେଶ୍ୱର ବାବା ମାନେ ଆମର ପଛ ଗୋଟେ ଦେଖିପାରୁଥିବେ, ପୁରା ସାଜସଜ୍ଜରେ ଚନ୍ଦ୍ରଶେଖର ମହାପ୍ରଭୁ ତାଙ୍କର ଗର ବେଶରେ ବାହାରି ସାରିଛନ୍। ଆଜି ପୁରା ବହୁତ ଅନେକ ସାଂସ୍କୃତିକ ଶୋଭାଯାତ୍ରା ନେଇକରି ଆମେ ବାବା ବମ୍ବରାଡ ବାଲୁଙ୍କେଶ୍ୱରଙ୍କର ପରାତିରେ ବାହାରିଛୁ। ଏଇଟା ବହୁତ ଖୁସିର ବିଷୟ, ଯେନ୍ଟା ଗୋଟେ ସାଂସ୍କୃତିକ ଧରୋହର ଯେ ବହୁତ ମାନେ ଅନେକ ବର୍ଷ ଶହ ଶହ ବର୍ଷରୁ ଚାଲି ଆସିଛେ। ଦେବଦେବ ମହାଦେବ ଏବଂ ମା ପାର୍ବତୀଙ୍କର ବିବାହ ଉତ୍ସବ, ଇଏ ହେଉଛି ଶୀତଳ ଷଷ୍ଠୀ, ଇତାର ପରେ ପରେ ମୌସୁମୀ ବାୟୁ ଆସି ଆଉ ବର୍ଷା ବି ହେସି। ଜଗତ ଜନ ମାନଙ୍କର କଲ୍ୟାଣ ପାଇଁ ଏ ଶିବ ବିବାହ ନିଶ୍ଚିତ ରୂପେ ଏହା ସମ୍ବଲପୁରବାସୀଙ୍କ ପାଇଁ ବହୁତ ମଜାର ଦିନ, ଆନନ୍ଦର ଦିନ, ଖୁସିର ଦିନ। ଦେବଦେବ ମହାଦେବ ଆଉ ମାତା ପାର୍ବତୀଙ୍କର ବାହାଘର ଏତେ ଜାଗଜମକ ଆପଣ ଦେଖିପାରୁଛନ୍ତି ହେଉଛି, ଆଉ ସେଥିପାଇଁ ସାରା ପଶ୍ଚିମାଞ୍ଚଳ ଆଜି ପୁରା ଉତ୍ସାହ ଉଦ୍ଦୀପନାରେ ମାନେ ସମସ୍ତଙ୍କ ମନ ପ୍ରଫୁଲ୍ଲିତ ଅଛି। ଆଉ ଯେହେତୁ ଗୋଟେ ବଡ଼ ପର୍ବ, ଆମକୁ ବହୁତ ଖୁସି ଲାଗୁଛି, ଏଇଟା ବର୍ଷକରେ ଥରେ ଆସୁଛି, ତାପରେ ଆମେ ଆଉ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ୁଛି, ଆଉ ଆମେ ବହୁତ ଖୁସି ଏଥିରେ। ଦେବଦମ୍ପତିଙ୍କ ବିବାହ ପରେ ଆଜି ମଧ୍ୟରାତ୍ରରୁ ଭକ୍ତଙ୍କୁ ଯୁଗଳ ବେଶରେ ଦର୍ଶନ ଦେବେ, ଏଥିପାଇଁ ସବୁ ପୂଜା କମିଟି ପକ୍ଷରୁ ମେଢ଼ ଓ ପଥ ପ୍ରସ୍ତୁତ ହୋଇସାରିଛି। ଯୁଗଳ ବେଶ ଦର୍ଶନ ପାଇଁ ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ରୋହିତ ବାଦଲ, ଅଜିତ ବିଜୟଙ୍କ ସହିତ ଜ୍ୟୋତିନନ୍ଦ, ନିର୍ମାଲ୍ୟ ସାହୁ, ସମୀରଞ୍ଜନ ଦଳ ଓ ମଳଭୂଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।
जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।